ସ୍ୱିୟରିଂ ସେରେମୋନି ପାଇଁ ଆମର ଯୋଉ ନାଲକୋ ଛକରୁ ନେଇକି ଯଦିବିହାର ଛକ ଟ୍ରାଫିକ୍ କଞ୍ଜେସନ୍ ରହିବ ତାକୁ ନେଇକି ରୁଟ୍ ଡାଇଭର୍ସନ୍ କରାଯାଇଛି ନାଲକୋ ଛକରୁ ଆଚାର୍ଯ୍ୟ ବିହାର ଯାଏ। ଆଉ ଜେନେରାଲ୍ ପବ୍ଲିକ୍ ପାଇଁ ଆମେ ଆଚାର୍ଯ୍ୟ ବିହାରରୁ ଏଣ୍ଟ୍ରି କରାଇଛୁ। ଆଉ ଯେତେ ବି ଜେନେରାଲ୍ ପବ୍ଲିକ୍ ପ୍ରୋଗ୍ରାମକୁ ଯିବେ ସେମାନେ ଆଚାର୍ଯ୍ୟ ବିହାରରୁ ଯାଇପାରିବେ। ବାକି ଅନ୍ୟ ଯୋଉ ଭିଭିଆଇପିଜ୍ ଅଛନ୍ତି ସେମାନଙ୍କ ପାଇଁ ଭି କାର୍କେଟ୍ ଆରେଞ୍ଜମେଣ୍ଟ କରାଯାଇଛି, ପାଇଲଟିଂ କରିକି ସେମାନଙ୍କୁ ଭେନ୍ୟୁକୁ ନିଆଯିବ। ସବୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଯାହା ତାଙ୍କର ସ୍କେଲ୍ ଅଛି, ତାଙ୍କର ଯୋଉ ସିକ୍ୟୁରିଟି ଅଫିସର୍ସ ଷ୍ଟେଟ୍ରୁ ବି ଆସିଛନ୍ତି ସେମାନଙ୍କ ସାଙ୍ଗରେ ଆମେ ପ୍ଲାନ୍ କରିକି ସିକ୍ୟୁରିଟି ସ୍କେଲ୍ ଅନୁସାରେ ଦେଇଛୁ। ସେମାନେ ଯୋଉ ଯୋଉ ଜାଗାକୁ ଯିବେ ଆମର ଏସ୍କୋର୍ଟିଂ କରିକି ସେମାନଙ୍କୁ ସେଫ୍ଲି ନିଆଯିବ। ସାର୍, ଶେଷରେ ଗୋଟେ ପ୍ରଶ୍ନ ପଚାରିକି ଆମକୁ, ଯେ ବର୍ତ୍ତମାନ ଯୋଉ ଜେଡ୍ ପ୍ଲସ୍ ସିକ୍ୟୁରିଟି ପୁରାପୁରି ସିଏମ୍ ଡେଜିଗ୍ନେଟର ହେଇସାରିଲାଣି? ଦେଖନ୍ତୁ, ସେ ସିକ୍ୟୁରିଟି ସ୍କେଲ୍ ଯୋଉ ଅଛି ସେଟା ଆମର ଷ୍ଟେଟ୍ ଲେଭେଲ୍ ସିକ୍ୟୁରିଟି କମିଟି ନିର୍ଦ୍ଧାରିତ କରୁଛି, ଆଉ ସେଟା ମିଟିଂ ହେଲା ପରେ ସବୁ କରାଯାଏ। ଆପଣ ଦେଖୁଥିଲେ ସୁରକ୍ଷା ବ୍ୟବସ୍ଥା କେମିତି କରାଯାଉଛି, ପ୍ରତୀକ ସିଂହଙ୍କ ଡିସିପି ପ୍ରତୀକ ସିଂହଙ୍କ ପ୍ରତିକ୍ରିୟା, ଏବଂ ଭୁବନେଶ୍ୱରକୁ କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି। ଆଜି ହେଉଛି ଶପଥ ଗ୍ରହଣ, ଅନେକ କେନ୍ଦ୍ରୀୟ ନେତୃତ୍ୱ ଏବଂ ପ୍ରମୁଖ ସଚିବମାନେ ଆସି ପହଞ୍ଚିବେ, ସାଧୁ ସନ୍ଥମାନେ ଆସି ପହଞ୍ଚିବେ ମଧ୍ୟ। ଆଜିଠାରୁ ଓଡ଼ିଶାରେ ବିଜେପି ସରକାର ହେବ, ଆଜିଠାରୁ ଓଡ଼ିଶାରେ ବିଜେପି ରାଜ ଚାଲିବ, ସେଥିପାଇଁ ଜନତା ମଇଦାନ ପୂରାପୂରି ଭାବରେ ପ୍ରସ୍ତୁତ ଅଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, ପ୍ରାୟ 69 ପ୍ଲାଟୁନ୍ ପୋଲିସ ଫୋର୍ସ ଭୁବନେଶ୍ୱରରେ ମୁତୟନ କରାଯାଇଛି। କିଭଳି ଭାବରେ ସମସ୍ତ ସୁରକ୍ଷାର ସହିତ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହ ହୋଇପାରିବ ସେ ନେଇ ସମସ୍ତ ପ୍ରକାରର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।